ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବଡ଼ବଜାରଠାରେ ଅସମ୍ପୂର୍ଣ୍ଣ ରେଳ ଓଭରବ୍ରିଜ୍କୁ ତୁରନ୍ତ ସମ୍ପୂର୍ଣ୍ଣ କରିବାକୁ ଦାବି କରି ବିଜେପି ପକ୍ଷରୁ ପୁରୁଣା କୋର୍ଟ ନିକଟରେ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଗଣଧାରଣା। ସୂଚନା ଅନୁସାରେ ଗତ 2018 ମସିହାରେ ଆରମ୍ଭ ହୋଇଥିବା ଫ୍ଲାଏ ଓଭରବ୍ରିଜ୍ର ଶେଷ ଅବଧି କେବେଠାରୁ ଶେଷ ହୋଇଥିବା ବେଳେ ରେଳ ବିଭାଗ ତାର କାର୍ଯ୍ୟ ସମାପ୍ତ କରିଛନ୍ତି। ହେଲେ ରାଜନୈତିକ ବାତାବରଣ ମଧ୍ୟରେ ପୂର୍ତ୍ତ ବିଭାଗ କୌଣସି ଗୁରୁତ୍ୱ ନ ଦେଇ ବର୍ଷ ବର୍ଷ ଧରି ଅବହେଳିତ ଅବସ୍ଥାରେ ରଖିଥିବା ବିଜେପି ଅଭିଯୋଗ କରିଛି। 2018 ମସିହାରୁ ଉଭୟ ରେଳ ବିଭାଗ ପୂର୍ତ୍ତ ବିଭାଗ କାମ ଆରମ୍ଭ କରିଥିଲା ବେଳେ 2021 ରେଳ ବିଭାଗ ତାର କାମ ସାରିଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ କାମ ସାରିନାହିଁ, କାମ ସାରିପାରୁନାହିଁ। କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ସେ ଆଜି ପର୍ଯ୍ୟନ୍ତ ଚୁପ୍ କାହିଁକି? ଆମର ଆଜି ପ୍ରଶ୍ନ, କେବେ ସରିବ ରେଳ ଓଭରବ୍ରିଜ୍ର କାମ? କିଛିଦିନ ପୂର୍ବରୁ ଗୋଟେ ବ୍ୟକ୍ତିଙ୍କର ଜୀବନ ଗଲା। ଏଠି ବାରମ୍ବାର ହସ୍ପିଟାଲକୁ ଯାଉଥିବା ଆମ୍ବୁଲାନ୍ସ ଗାଡ଼ି ଅଟକୁଛି, ବିଭିନ୍ନ ଦୁର୍ଘଟଣା ହେଉଛି, କିନ୍ତୁ ଏଠିକାର ସ୍ଥାନୀୟ ବିଧାୟକ ସୁନୀ କୁମାର ପାତ୍ର ସେ ଭୁବନେଶ୍ୱରରେ ଅଛନ୍ତି। ମୁଁ ଆମର ପ୍ରଶ୍ନ ଯେ କେତେଥର ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କୁ, ପୂର୍ତ୍ତ ବିଭାଗର ସଚିବଙ୍କୁ ବିଧାୟକ ଚିଠି ଲେଖିଛନ୍ତି, କେତେଥର ସମୀକ୍ଷା କରୁନାହାନ୍ତି? କାହିଁକି ଏଠିକାର ବିଧାୟକ କାହିଁକି ଚୁପ୍? ଏଠିକାର ବିଜେଡ଼ିର ନେତୃତ୍ୱମାନେ ଯେଦିନ ଚାଲନ୍ତି ଠାରେ ଶୁଭ ଉଦ୍ଘାଟନ ହେଉଥିଲା କାହିଁକି ବିରୋଧ କରୁଥିଲେ? ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଚାଲିଛି। ନିର୍ବାଚନ ସମୟରେ ପୁଲକୁ ଉଦ୍ଘାଟନ କରିବାର ଯେଉଁ ଷଡ଼ଯନ୍ତ୍ର, ତାର ମୁଖ ଆଜି ଖୋଲିଛି। ଆଜି ଜଳେଶ୍ୱରବାସୀ ଜାଗିଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି କେବେ ସରିବ ରେଳ ଓଭରବ୍ରିଜ୍ କାମ। ତେଣୁ ଏ ରେଳ ଓଭରବ୍ରିଜ୍ର କାମ ପୂର୍ତ୍ତ ବିଭାଗ ତୁରନ୍ତ ଶେଷ କରୁ ଆଜି ଆମର ଦାବି ଅଛି। ଯଦି ନ ମାନନ୍ତି ଇଏ ଟ୍ରେଲର ମାତ୍ର, ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ, ଜଳେଶ୍ୱର ବନ୍ଦ ହେବ, ବିଧାୟକ ଘର ଘେରା ହେବ, ବିଧାୟକଙ୍କର ସମସ୍ତ କାମକୁ ଆମେ ବିରୋଧ କରିବୁ ଯଦି ଏ ପୁଲ କାମ ଶେଷ ନ ହୁଏ। ପ୍ରତ୍ୟେକ ଦିନ ବାଇପାସ୍ ରାସ୍ତା ଧୂଳି ପୂର୍ଣ୍ଣ ରାସ୍ତା ରହୁଥିବା ଦୁର୍ଘଟଣା ଘଟି ଚାଲିଥିବା ବେଳେ ସ୍ଥାନୀୟ ନେତୃତ୍ୱ ଚୁପ୍ ରହିଛନ୍ତି। ଏହାକୁ ନେଇ ବିଜେପି ପକ୍ଷରୁ ତୀବ୍ର ଅସନ୍ତୋଷ ଦେଖାଯାଇଥିବା ବେଳେ ଆଜି ପୁରୁଣା କୋର୍ଟ ନିକଟସ୍ଥ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ଦଳ ପକ୍ଷରୁ ଧାରଣା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ପୂର୍ଣ୍ଣାଙ୍ଗୀକରଣ ନହେଲେ ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ଜଳେଶ୍ୱର ବନ୍ଦ କରାଯିବାକୁ ଧମକ ଦିଆଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିବାକୁ ବାଧ୍ୟ ହେଉଛି। କେତେ ଦିନ ଆଉ ଏଠି ଧୂଳି? 5 ବର୍ଷ ହେଇଗଲା ଏ କଂକ୍ରିଟ ରାସ୍ତାକୁ ନଷ୍ଟ କରିକି ଆମକୁ ଲାଲିଗୁଡ଼ି ରାସ୍ତାରେ ପରିଣତ କରାଇଦେଲେ, କାହିଁକିନା କାମ ହେଉଛି। ଅପେକ୍ଷାର ଗୋଟେ ସୀମା ଥାଏ, କିନ୍ତୁ ଏ ସୀମା ଅତିକ୍ରାନ୍ତ ହେଇଗଲାଣି, ଯାହାଫଳରେ ଆମେ ଅତିଷ୍ଠ ହେଇଯାଉଛେ। ଏତେ ମନ୍ଥର ଗତିର କାମ, କାହିଁକି କାମ ଏ ମନ୍ଥର ଗତିରେ ହେଉଛି? ଦୁଃଖର ସହିତ କହିବାକୁ ପଡୁଛି, ଏଠାରେ ମନ୍ତ୍ରୀ ଥିଲାବେଳେ, ଏଠି ନଗରପାଳ ଥିଲାବେଳେ କାହିଁକି ଆକୁ ତର୍ଜମା କରୁନାହାନ୍ତି? ନଗରପାଳଙ୍କ ଘର ଏଇ ବ୍ରିଜ୍ର ସେପଟେ, ମୋ ଘର ଏପଟେ ସେପଟେ, ତାଙ୍କର ଚିନ୍ତା କରିବା ଦରକାର ଯେ କାହିଁକି ଏ କାମଟିକୁ ହେଇପାରୁନାହିଁ। କେତେ ଥର ଏ ପାଇଁ ସମୀକ୍ଷା ବୈଠକ କରୁଛନ୍ତି? କେବଳ ଖାଲି ମୁଁ ଜାଣୁଛି ଚିଠିରେ ଲେଖିଦେଉଛନ୍ତି, ଯେକି ଫେସବୁକ୍ରେ ଛାଡ଼ୁଛନ୍ତି ଚିଠି, ମୁଁ ଲେଖିଦେଲି ରାସ୍ତା କାମ ହେଇଛି। ରାସ୍ତା କାମ ସେମିତି ଆଜ୍ଞା ହୁଏନି, ପ୍ରତିବାଦ କରିବାକୁ ପଡିବ। ଆମ ବିରୋଧୀ ହିସାବରେ ଆମକୁ ପ୍ରତିବାଦ କରିବାକୁ ପଡୁଛି, ସରକାରୀ ହିସାବରେ ତାଙ୍କର ସମୀକ୍ଷା କରିବାକୁ ଦରକାର ପଡୁଛି। କେତେ ଶୀଘ୍ର ସମ୍ଭବ ଏ ଜଳେଶ୍ୱର ଲୋକଙ୍କୁ ଏ ଧୂଳିରୁ ମୁକ୍ତ ଦେବେ? ସବୁଠୁ ବଡ଼ କଷ୍ଟ ଧୂଳି ଧୂଳି ଖାଇକି ଏଠି ଅବସ୍ଥା ଥିଲା। ଆଉ ତ ଲେବୁଲ କ୍ରସିଂ କଥା ମୁଁ ଆପଣ ବନ୍ଧୁମାନଙ୍କୁ କ'ଣ କହିବି? ଆପଣ ମାନେ ଜାଣିଛନ୍ତି ଘଣ୍ଟା ଘଣ୍ଟା ଧରି ଏଠି ଲେବୁଲ କ୍ରସିଂରେ କ'ଣ ଅବସ୍ଥା ଘଟି। ଠିକ୍ ଅଛି, କାମ ହୁଏ, ଅସୁବିଧା ହୁଏ, ଲୋକେ ବର୍ଷେ 2 ବର୍ଷ ଅପେକ୍ଷା କରିବେ, କିନ୍ତୁ 5 ବର୍ଷ ଧରି ସାଥିରେ କାମ ହଉଥିଲା ବେଳେ ରାଜଘାଟ ଚାଲନ୍ତି ତାରେ ସେ ବାଇପାସ୍ଟି କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ମଧ୍ୟ ତାକୁ ଉଦ୍ଘାଟନ କରୁନଥିଲେ। ରେଲ ବିଭାଗ କାମ କରୁଛି, ରାଜ୍ୟ ସରକାର କାମ କରୁଛନ୍ତି, ରେଲ ବିଭାଗ ଏଇ ଅଧିକ ଦେଖିବେ ଏଇଟା ବର୍ଷେ ପୂର୍ବରୁ ସେମାନେ ସାରିକି ଚାଲିଗଲେ, କିନ୍ତୁ ରାଜ୍ୟ ବିଭାଗ ଆଜି ପର୍ଯ୍ୟନ୍ତ ମନ୍ଥର ଗତିରେ ଚଲେଇଛି। ଭୂକ୍ଷେପ ନାହିଁ, ଲୋକେ ହଇରାଣ ହୁଅନ୍ତୁ, ଧୂଳି ଖାଆନ୍ତୁ, ଏକ୍ସିଡେଣ୍ଟ ହଉ, ମା ମାନେ ଛୁଆଙ୍କୁ ନେଇ ଘର ବାଟରେ ଘଣ୍ଟା ଘଣ୍ଟା ଠିଆ ହୁଅନ୍ତୁ, ଭୂକ୍ଷେପ ନାହିଁ ତାହାକୁ। ଏଇଥିରେ କହୁଛନ୍ତି ଆମେ ବିକାଶ ଜଳେଶ୍ୱର କରୁଛେ, ଏହାକୁ ଦୃଢ଼ ବିରୋଧ କରୁଛୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ। ଯଦି ଏହାକୁ ତୁରନ୍ତ ସମାଧାନ ନ କରିବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତୀବ୍ରତର ଆନ୍ଦୋଳନ କରିବା ପାଇଁ ବ୍ୟବସ୍ଥା କରିବେ।